Halo semuanya, ମୁଁ ଆପଣଙ୍କୁ ଜଣାଇ ଆପଣଙ୍କ ପାଇଁ ଭିଡ଼ିଓ ଆଣିଛି ବର୍ତ୍ତମାନ ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଖୋର୍ଦ୍ଧା ଗାଏ ଆପଣମାନଙ୍କ ପାଇଁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆଣିଦେଇଛି। ବର୍ତ୍ତମାନ ଆଜିର ଡେଟ୍ ହେଲା ଏପ୍ରିଲ 2। ତ ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ବିକଜ୍ ସ୍କିପ୍ କଲେ ଆପଣମାନେ ଆଜିର ଖାଇବାଟା ମିସ୍ କରିବେ। ଆଜି ଆମେ ବାହାରକୁ କୁଆଡ଼େ ଯିବାନି, ଆମ ଘରେ ଆଜି ଖାଇବା ବନେଇବା। ତ ଆଜି ବାବା ଯାଇଛନ୍ତି ମୋର ଆଣିବାକୁ ବନରାଜ ଚିକେନ୍, ଯେଉଁଟାକୁ ଆମେ ବନରାଜ କୁକୁଡ଼ା ଯେଉଁଟାକୁ କହୁଛି ଆଜି ପୁରା କୁକୁଡ଼ା ଟାଙ୍କ ଭିଡ଼ି ଦେବା, ପୁରା ରାମ୍ପୁଡ଼ି ଦେବା। ତ ମୁଁ କ'ଣ କହୁଥିଲି, ମୁଁ ଯେଉଁ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କ୍ଷମା ମାଗିବାକୁ ଚାହୁଁଛି, କାରଣ ମୋର ଯେଉଁ ବିଫୋର୍ କିଛିଟା ମନ୍ଥସରେ ମୁଁ ଭିଡ଼ିଓ କରିପାରିଲିନି। 6 to 7 months କରିପାରିଲିନି। ଏଥିପାଇଁ ମୋର ଫାଷ୍ଟ 1 month କି 2 month ପଳେଇଲା, ମାନେ ଏକ୍ଜାମ୍ସ ପାଇଁ ଟିକେ ଟେନସନ୍ ଥିଲି, ତ ପଢ଼ାପଢ଼ି ପାଇଁ ବ୍ୟସ୍ତରେ ଥିଲି। ତାପରେ ଆଉ ଗୋଟେ ମନ୍ଥରେ ଆମର ଭିଡ଼ିଓ କରିବା ପାଇଁ ହେଲୁ, କିନ୍ତୁ ଆମର ପିଲାମାନଙ୍କ ଭିତରେ କିଛିଟା ଡିଷ୍ଟର୍ବାନ୍ସ ରହିଲା। ଆମେ ଯେଉଁ ଟିମ୍ରେ ଥିଲୁ, ତ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏକୁଟିଆ। ତ ମୁଁ ନିଜେ ବର୍ତ୍ତମାନ ବନାଉଛି। ତ ଆମର ସବୁ ଯାହା କିଛିଟା ଡିଷ୍ଟର୍ବାନ୍ସ ଥିଲା କ୍ଲିୟର୍ ହେଇଗଲା। ତ ବର୍ତ୍ତମାନ ମୋର ମଧ୍ୟ ଆଉ ଯେଉଁ 3 months ରହିଲା, 3 months ମୋର 2.5 months ମୋର ରେଷ୍ଟରେ ପଳେଇଲା। ମୋର ଜାନୁଆରୀ 4ରେ ACL ଲିଗାମେଣ୍ଟ ମୋର ଛିଣ୍ଡିଗଲା ଭଲି ଖେଳିଲା ବେଳେ। ସେ ଦୁର୍ଘଟଣାଟି ହେଇଥିଲା। ମୁଁ ତା'ର କିଛି ବି ମାନେ ରଖିପାରିନି, କିଛି ଭିଡ଼ିଓ ଫଟୋସ୍ କିଛି ରଖିନି। ଯଦି ହେବ ମୋ ପାଇଁ ଗୋଟେ ଫଟୋ ଅଛି, ସେଇଟା ସେୟାର କରିବି, ଯେଉଁଥିରେ ବ୍ରେସ୍ ପିନ୍ଧିଥିଲି, କିମ୍ବା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଇ ପାରିବି ମଧ୍ୟ। ମୋର ସେ ଯେଉଁ ଅପରେସନ୍ ହେଇଥିଲା କେଉଁ ଜାଗା ସ୍ପଟ୍ସ ଅଛି, ଦେଖାଉଛି ଆପଣଙ୍କୁ। ଆପଣମାନେ ଦେଖିପାରୁଥିବେ ମୋର ଏଇଠି ଦେଖନ୍ତୁ, ମୋର ଏଇଠି ଟେଣ୍ଡନଟା ମୋର ଏଇଠି ଦେଖନ୍ତୁ ଅପରେସନ୍ କରାଯାଇଥିଲା। ଏଇଠି ଷ୍ଟିଚ୍ର ଦାଗ ମଧ୍ୟ ଅଛି। ଆଉ ଆପଣ ଦେଖନ୍ତୁ, ଏଇଠି ଗୋଟେ ବ୍ଲାକ୍ କଲର୍ର ସ୍ପଟ୍ ଅଛି ମଧ୍ୟ। ତ ମୁଁ ଏଇ ଅସୁବିଧାଟି ହେଇଥିଲା, ଯାହାଫଳରେ କି ମୁଁ କୁଆଡ଼େ ଯାଇ ବି ପାରୁନଥିଲି। ସମ୍ପୂର୍ଣ୍ଣ 2.5 ମାସ ରେଷ୍ଟ ଥିଲି। ଏବେ କିଛି ଦିନ ହେଲା, 15-20 ଦିନ କି ମାସେ ଖଣ୍ଡେ ହେବ, ସ୍କୁଟି ଟିକେ ନେଇକି ଯାଉଛି। କାର୍ ମଝିରେ ମଝିରେ ଚଲେଇ ପାରୁଛି, ନହେଲେ କନଷ୍ଟାଣ୍ଟ ଚଲେଇ ହେଉନି। ତ ମୁଁ ଆପଣଙ୍କ ପାଖେ କ୍ଷମା ପ୍ରାର୍ଥନା କରୁଛି। ଆଉ ମୋର ଯେଉଁ ଅସୁବିଧା ହେଇଥିଲା ଯେଉଁ ହସ୍ପିଟାଲରେ, ମୋର ହସ୍ପିଟାଲ ଟାଇମ୍ରେ ଯେଉଁ ଟେଷ୍ଟ ଫେଷ୍ଟ ପାଇଁ ମୋର ସବୁ ସାଙ୍ଗ ଯେଉଁ 5-6 ଜଣ ସାଙ୍ଗ, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୋର ଭାଇ ବି ଜଣେ ଆସିକି ମୋତେ ହେଲ୍ପ କରିଥିଲେ, ଆମ ଘର ପାଖରେ ଜଣେ ଭାଇ ଆସିକି ହେଲ୍ପ କରିଥିଲେ। ତ ତାଙ୍କୁ ବି ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ଯେତେବେଳେ ପଡ଼ିଯାଇଥିଲି ACL ଲିଗାମେଣ୍ଟ ଛିଡ଼ିଲା ପରେ ମୋତେ ସମସ୍ତେ ଆଣିଥିଲେ। ତ ମୁଁ ତା ପାଇଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। मैं आपका बहुत बड़ा आभारी हूँ। ତ ହିନ୍ଦୀଟା ଟିକେ ଟାଉଟରି ହେଇଗଲା, କିନ୍ତୁ ମୁଁ ସତରେ ଧନ୍ୟବାଦ ଜଣାଉଛି ହୃଦୟରୁ। ଆଉ ବାପା ମାଆଙ୍କର ଯେଉଁ ଭଲ ପାଇବା ସ୍ନେହ, ଏଇଟା ତ ସବୁବେଳେ ଅନଲିମିଟେଡ଼ ଥାଏ। ଆମେ ପିଲାମାନେ ଭାବୁ କି ଲିମିଟେଡ଼ ଥାଏ, କିନ୍ତୁ ମୁଁ ଜାଣିପାରିଲି ଯେ ଅନଲିମିଟେଡ଼ ଥାଏ। କେମିତି, ମୋର ଯେଉଁ ACLଟି ହେଲା, ମୋ ବାପା ମୋ ପାଖରେ ଅଫିସରୁ ଛୁଟି ନେଇକି ବହୁତ ଦିନ ରହିଲେ। ଆଉ ମିନିମମ୍ 2-3 ଦିନ ସେଠି ହସ୍ପିଟାଲରେ ରହିବାକୁ ପଡ଼ିଲା। ତ ମୋ ବାବା ମୋର ରାତି ଅନିଦ୍ରା ହେଇକି ମୋର ସାଲାଇନ୍ ବଗେରା, ମୋର ଅସୁବିଧା ହେଲା, ଯାହା ହେଲା, ପେନ୍ ହେଲା, ଯାହା ହେଲା, ବାବା ହଠାତ୍ ଯାଇକି ନର୍ସମାନଙ୍କୁ ଡାକନ୍ତି କି ଡକ୍ଟରଙ୍କ ସାଙ୍ଗେ ଭିଜିଟ୍ କରନ୍ତି। ଆଉ ମୋ ମାମା ମଧ୍ୟ ମୋ ଘରଠୁ, ମୁଁ ଯେଉଁ ହସ୍ପିଟାଲରେ ଥିଲି, 30-40 କିଲୋମିଟର ଡିଫରେନ୍ସ। ମୋ ମାମା ଡେଲି ଯିବା ଆସିବା କରୁଥାନ୍ତି। ମୋର ଯେଉଁ 2-3 ଦିନ ପଡ଼ିଥିଲି, ମୋତେ ମୋ ମାମା ଗୋଟେ ମୁହୂର୍ତ୍ତ ବି ଏକାଟିଆ ଛାଡ଼ିନାହାନ୍ତି। ଯେହେତୁ ରାତିରେ ଆସିକି ଏଠି ଘରେ ରହିଲେ, ଘରେ ଯେହେତୁ କେହି ନଥିଲେ, ତ ସକାଳ 7-8 ହେବ ମାନେ ମାମା ଯାଇକି ସେଠି ପହଞ୍ଚି ଯାଇଥିବେ। ଆଉ ମାଆ ବାପାଙ୍କ ସ୍ନେହ ତ କେବେ ବି ଲିମିଟେଡ଼ ହୋଇନଥାଏ। ଆଉ ମୁଁ ବି ଭଗବାନଙ୍କୁ ମଧ୍ୟ ଏତିକି ପ୍ରାର୍ଥନା କରୁଛି, ମୋତେ ମୋ ବାପା ମାଆଙ୍କର ସେବା କରିବାର ମୌକା ଦିଅନ୍ତୁ। ତ ବର୍ତ୍ତମାନ ଟିକେ ଇମୋସନାଲ୍ ହେଇଗଲି, ଆଉ ତ କହିହେବନି। ଆଉ ମୁଁ ଡାଇରେକ୍ଟ ଘରେ ଯାଇକି ଭିଡ଼ିଓର ଆଉ ନେକ୍ସଟ ଯେଉଁ ବନେଇବା ପ୍ରୋସିଜିଓର ସବୁ ମୁଁ ଷ୍ଟାର୍ଟ କରିବି। ଆଜି ବନେଇବେ ମୋ ମାମା, ତ ମୁଁ ବନେଇବିନି, ମାମା ତ ବନେଇବେ। ଆଉ ତ ମୁଁ ଯିବି, ଭିଡ଼ିଓ ରେକର୍ଡ଼ କରିବି, ଛାଡ଼ିବି। ତ କୁଆଡ଼େ ବି ଯିବେନି, ଅପେକ୍ଷା କରିକି ବସିଥିବେ, ଜମା ବି କୁଆଡ଼େ ଯିବେନି। କାରଣ ରୋଷେଇଟା ସରିଲା ପରେ ପେଟଟା ଫୁଲ୍ ହେବ ନା ନାହିଁ, ଖାଇଲା ପରେ ହେବା ଦରକାର। ପେଟଟା ଫୁଲ୍ ହେବ, ଆଉ ରୋଷେଇ ଟିକେ ଦେଖିବେ ନା, ଗୋଟେ ତଡ଼କା ମାରିକି ଗୋଟେ ହେବନି ନା। ମାନେ କୁଆଡ଼େ ଯିବେନି, ବସିଥାନ୍ତୁ। ମୋବାଇଲରେ କଲ୍ ଆସିବ ଯଦି ଆପଣ ଡିଏନ୍ଡି ମାରିଦିଅନ୍ତୁ ଫୋନ୍କୁ, କିନ୍ତୁ ବସନ୍ତୁ। ଆଉ ଗୋଟେ ଥର କହିଦେଉଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଭାତ ପୁରା ବୁଡ଼ୁ ବୁଡ଼ୁ ହେଇକି ଫୁଟୁଛି। ଗୁଡ଼ୁ ଗୁଡ଼ୁ ଗୁଡ଼ୁ। କଟା ଚିକେନ୍ ଗାଧେଇକି ଆସିଲା ପରେ ପଡ଼ୁଛି ତା ଦେହରେ ଟିକେ ହଳଦୀ, ତାପରେ ପଡ଼ିବ ଟିକେ ଲୁଣ, ତାପରେ ପଡ଼ିବ ଟିକେ ତେଲ। ତେଲ ନ ପଡ଼ିଲେ କ'ଣ ହେବ କି? ହବନି। ସ୍ୱାଦ ଅନୁସାରେ ପକାଇବେ ଲୁଣ, ନହେଲେ ନାହିଁ ଅଧିକ ପକାଇଲେ ହେଇଯିବ ଲୁଣିଆ ହେଇଗଲେ ଆସିବେ କୁଣିଆ ଆସିଲେ ପାଇବନି ଚିକେନ୍, ସରିଲା। ତାପରେ ଅନେଇଥିବ। ମିଡ଼ିୟମ୍ ସାଇଜ୍ କଟା ଆଳୁ ନେଇଯିବେ 3-4ଟା, ତାକୁ କଟ କରି କାଟିଦେବେ। ତାପରେ ହଳଦୀ ଲୁଣ ଟିକେ ପକେଇକି ଗୁଳଗୁଳ କରିକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ତାକୁ ନେଇକି ଛାଣିବେ। ବର୍ତ୍ତମାନ ତେଲ ହେଲା ଗରମ, ଆଳୁ ହବ ନରମ। बहुत तेज हो रहा है, बहुत तेज हो रहा है। ପିଆଜ ବାବୁ କହୁଛନ୍ତି ମୁଁ ଛଣା ହେବାକୁ ଯିବିନି, କିନ୍ତୁ ମୁଁ ଅଛି ନା, ତମକୁ ଛାଣିବି, ନହେଲେ କ'ଣ ହବ କି? ବର୍ତ୍ତମାନ ତେଲ ହେଲାଣି ଚଟ ଜଲ୍ଦି ଛାଣିଦେବା ଚିକେନ୍ ଫଟ୍। ଛଣା ଆରମ୍ଭ ହେଇଗଲା। ବର୍ତ୍ତମାନ ଆସିଗଲାଣି ଆମର ଅଂଶୁମାନ ଭାଇ, ଟିକେ ହାଇ କରିଦେବ ସାଙ୍ଗ, ହାଇ କରିଦେଉନ। ଆରେ କେହି ନାହାନ୍ତି ରେ ଭାଇ, ଭିଡ଼ିଓ କରୁଛି ରେ, ହାଇ ମାନୁ କ'ଣ ଏମିତି ପାଗଳ ଭଳିଆ ହଉଛୁ? ଆସିଗଲେ ନୟନ ବେଲି ଦୁଲ୍ହନ ଭଳିଆ, କି ହସ ଦେଖୁନ। ବାବାଙ୍କ ଛୋଟ ଭୁଲ ପାଇଁ ପୁଣି ଆଉଥରେ ଆମକୁ ବାହାରିକି ଯିବାକୁ ପଡ଼ିଲା। ଖରାରେ ଖରା ଉଦୁଦିଆ ଖରାରେ ବାହାରି ଯିବାକୁ ପଡ଼ିଲା। ବିଚାର ମୁଁ ଗୋରା ପିଲାଟା, ମୋ କଳା ପଡ଼ିଗଲା। ପୁଣି ତା ଫାଇନାଲି ବଟରସ୍କଚ୍ ମିଳିଗଲା। ଆମେ ଆସିଗଲୁ ଘରକୁ ଆସିଲା ପରେ ବାବା ଆଣିଦେଇଥିଲେ ଭ୍ୟାନିଲା, ତ ବଟରସ୍କଚ୍ ମିଳିଗଲା। ବର୍ତ୍ତମାନ ଏଠି ଆଇସ୍କ୍ରିମ୍ରେ ଟିକେ ଫ୍ଲେକ୍ସ ମରା ହେଇଯାଉଛି। ଆପଣମାନେ ଟିକେ ଦେଖିକି ମନ ଶାନ୍ତି କରିଦିଅନ୍ତୁ। ଖାଇ ତ ପାରିବେନି, ଯଦି ଖାଇବାର ଅଛି ଆସିକି ମାର୍କେଟରେ କିଣି ନିଅନ୍ତୁ।
ଆମର ଆସିଗଲା ବନରାଜ କୁକୁଡ଼ା ଝୋଳ। ତାପରେ ଏବେ ସାଇଡ଼ରେ ଥୁଆ ହେଇଛି ଭାତ। ତାପରେ ସେପଟ ସାଇଡ଼ରେ ଥୁଆ ହେଇଛି ଆମର ଡାଲି। ସାଲାଡ଼ଟା ଥିଲା ଯେ ସାଲାଡ଼ଟା ପକେଇ ହେଲାନି କାରଣ ମୁଁ ତ ଭୋକ ବିକଳ ଖାଇଦେଲି ଆଉ। ବର୍ତ୍ତମାନ ଖାଇବା ସରିଗଲା। ପେଟ ପୁରା ସାଂଘାତିକ ଲୋଡ଼ କରିଦେଇଛି। ଖାଲି ଖାଇଲା ବେଳେ କ୍ଲିପ୍ ନେଇହେଲାନି କ'ଣ ପାଇଁ ନା ମୋର ଯେଉଁ ଫୋନ୍ ଥିଲା ସେ ଫୋନ୍ଟି ମାନେ ଭିଡ଼ିଓ ଟେକ୍ ନେଇସାରିଲା ପରେ ଥୋଇଲା ପରେ ଭାଇବ୍ରେଟ୍ ହେଇକି ସୁଇଚ୍ ଅଫ୍ ହେଇଗଲା। ଏଇନା ଚାର୍ଜ ଟିକେ ସମୟ ହେଇଛି, ବେଶୀ ନାହିଁ 2-3% କି 5% ଅଛି। ତ ଖାଇବାଟା ବହୁତ ଭଲ ଲାଗିଲା। ତ ଖାଇବାର ଟାଇମ୍ର ଟେକ୍ କିଛି ନେଇପାରିଲିନି। ତ ଆମର ଅନୁସରଣ ଭାଇ ତ କେତେ ଲାଜୁଥିଲେ, ଲାଷ୍ଟ ସେଇଟା ହେଇଛି। ଆଉ ମୋ ଚ୍ୟାନେଲ୍ଟିକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଅଲଗା କିଛି ଭିଡ଼ିଓସ୍ ମୋତେ ରେକମେଣ୍ଡ କରନ୍ତୁ କେଉଁ ଜାଗାକୁ ଯିବା କ'ଣ ମୁଁ ଯାଇକି ବନେଇବି ଶିବ। ଆଉ ୟା ପରେ ନେକ୍ସଟ କରିବି 5 ତାରିଖ ଦିନ ବ୍ଲଗ୍ କରିବାର ଅଛି, କିନ୍ତୁ ସେଇଟା ମାନେ ଏଠୁ ଯଦି ଯାଇପାରିଲେ ବି କଣ୍ଡିସନ୍ ମୋର ଭଲ ରହିଲା ତାହେଲେ ୱାନ୍ ସେକେଣ୍ଡ କହିଦେଉଛି, ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍, ପ୍ରେସ୍ ଦ ବେଲ୍ ଆଇକନ୍ ଟୁ ରିସିଭ୍ ଅଲ୍ ମାଇ ଫ୍ରେଶ୍ ଭିଡ଼ିଓସ୍। ବାଏ ବାଏ।